ଯାହାକି ଭାରତର ଅନ୍ୟ କୌଣସି ନଥିଲେ। ଓଡ଼ିଶାରେ ଦୁଇ ଜଣ ପ୍ରାଇମ୍ ମିନିଷ୍ଟର ଥିଲେ, ପ୍ରଥମେ ହେଲେ ପାୱଡ଼ା ମହାରାଜ, ତାପରେ ହେଲେ ଆଇ ଥିଙ୍କ ବିଶ୍ୱନାଥ ଦାସ। ଦିସ୍ ଇଜ୍ ହିଷ୍ଟ୍ରି ଅଫ୍ ଓଡ଼ିଶା। ଆପଣ ବର୍ତ୍ତମାନ ପିଲାମାନେ ସବୁ ବହୁତ ଆଗକୁ ଚାଲିଗଲେଣି, କିନ୍ତୁ ଓଡ଼ିଶାର ଇତିହାସ ସେଇଠି ରହିଛି। ଥ୍ୟାଙ୍କ ୟୁ, ମୋର ଆପଣମାନଙ୍କୁ ଶୁଭକାମନା, ଧନ୍ୟବାଦ। ହ୍ୟାଲୋ ଓଡ଼ିଶାର ଭାଇ ଓ ଭଉଣୀମାନେ, ଆପଣମାନେ ଏଞ୍ଜୟ କରୁଛନ୍ତି ତ? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିପ୍ ଏଞ୍ଜୟିଙ୍ଗ ପ୍ଲିଜ୍। ଥ୍ୟାଙ୍କ ୟୁ ଅଶୋକ ଭାଇ। ନମସ୍କାର, ଆଜି ଆମେ ଆପଣଙ୍କୁ ଦେଖିବା ଓଡ଼ିଶାର ବିଭିନ୍ନ ଦୃଶ୍ୟ ଆଉ ରୂପ, ତାର ମିଠା ଭାଷା, ତାର ସୁନ୍ଦର। ଆଜି ଆମେ ମିଶିକି ଦେବା ତା ଛଡ଼ା ସମ୍ବଲପୁର, ତା ପାଖରେ ଦେବଗଡ଼ ପାଖରେ ଥିଲା ତାର ମହାରାଜ, ଏ ତିନି ଜଣ ଆଗରେ ଥିଲେ, ତାଙ୍କୁ ସପୋର୍ଟିଂ ରୋଲରେ ରହିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଗୋଟିଏ ସମୟ 1936 30 ବର୍ଷ ପୂର୍ବରୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର କରିବା, ଓଡ଼ିଶା ଭାଷାଭାଷୀକୁ ନେଇକରି ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେବ। ଏବଂ ସେହି ସମୟରେ 1914-16 ଆରମ୍ଭ ହେଲା ସତ୍ୟ। ଆମେ ସବୁ ଅଟୁ ଓଡ଼ିଆ, ଆମ ଭାଷା ଖାଲି ଓଡ଼ିଆ, ଆମ ପରମ୍ପରା, ଆମ ବାଲିଯାତ୍ରା, ପୁଣ୍ୟ ଆମ ଗଡ଼ ବଢ଼ିଆ, ଆମେ ସବୁ ଅଟୁ ଓଡ଼ିଆ। ଆମ ଖାଦ୍ୟ ଖାଲି ବଢ଼ିଆ, କାକର ମଣ୍ଡା ଚିତଳ ଚପୁଳି, ଫୁଲ ଛେନା ଗୁଡ଼ ନଡ଼ିଆ, ଭାରି ସୁଆଦିଆ ମାଛର ବେସର, ଘର ପଛପଟେ ଗାଡ଼ିଆ, ଖାଇବାଟା ଜମେ ବଢ଼ିଆ, ଭାତ ସହିତ ଗୁଆ ଖିଆ ପୁଣି ନାନା ମାଟା ହେଲେ ବଢ଼ିଆ, ଆମେ ଥରେ ଭାଇ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ہزاروں مشالے روشن ہوئے،
सुरेंद्र साय एक इसे कभी 1864 की मुलाकात